ଆରେ ପହଞ୍ଚ ମୁଁ ଯାଇ ପହଞ୍ଚି କହୁଛି ସବୁ ଏଇନା ତ ଗଲି ଆଉ ସେଠି ପହଞ୍ଚିଲି ଗଲି ସାଙ୍ଗେ କହିଲି ସାଙ୍ଗେ ଯାଉଛି ଭାଇ ଚାରିଟା ସେଇଟା ପହଞ୍ଚିଲି ଭାଇ ଥରେ ଦବନି ତମେ ନେଇନ କଣ ପାଇଁ ନେଇନ ମୁଁ କହିଛି ମୁଁ ଗଲେ ଦେବି ତମେ କଣ ଭାଇ ଗୁଆ ପକେଇବନି କାହିଁକି ହେଇଗଲା ଗାଡି ଷ୍ଟାର୍ଟ କଲି ଆରେ ଗାଡି ଷ୍ଟାର୍ଟ କଲି ଭାଇ ଚୁନା ପକାବନି अम्मा बहन पे आ जाऊंगा मैं इनकी ଏଇଠି ଗଲିରେ ପହଞ୍ଚିଲି ସାଙ୍ଗେ ସାଙ୍ଗେ ବୁଝିଲି ଭାଇ ଦୂର ଦବ ଦୋଳ ଗୁଣ୍ଡି ନା ପେଳ ଗୁଣ୍ଡି ଦିଆ